कोड़ा बाबू दे ଫଟୋ କେମିତି ହେଇଛି ଫାର୍ଷ୍ଟ ଟାଇମ୍ ଖାଉଛୁ କେମିତି ଲାଗୁଛି ସାଙ୍ଗମାନେ ଆମ ଭିଡ଼ିଓ ଏଇଠି ଶେଷ ହେଉଛି ତ ଏଇଟା ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଥିଲୁ ଆଣ୍ଡ ସବୁ ଏବେ ସରିଗଲାଣି ମୁଁ ଆପଣଙ୍କୁ ସବୁକିଛି ଦେଖେଇ ଦେଇଛି ତ ଏଇଟା ଲାଷ୍ଟ ସିନ୍
ତ ଆଜ୍ଞା ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ। କୃଷ୍ଣଙ୍କ ମନ୍ଦିର ଅଛି।